ମଦ୍ୟପଙ୍କ ଆଡ୍ଡା ପାଲଟିଛି ମାଇକ୍ରୋ ଆକ୍ଟିଭିଟି ସେଣ୍ଟର। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସି ଅନ୍ତର୍ଗତ ବ୍ଲକ ପୋଡ଼ା ନିକଟରେ ରହିଛି ଏକ ଦେଶୀ ମଦଭାଟି। ଉକ୍ତ ମଦଭାଟି ପାର୍ଶ୍ୱରେ ନିର୍ମାଣ ଚାଲିଛି ଆହାର ରୋଷେଇ ଗୃହ। ଖାଲି ସେତିକି ନୁହେଁ, ଗୋଟିଏ ମିଶନ ଶକ୍ତି ଗୃହ ଏବଂ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ମଧ୍ୟ ରହିଛି। ବାରମ୍ବାର ମଦଭାଟିକୁ ସ୍ଥାନାନ୍ତର କରିବା ନେଇ ଦାବି ହୋଇ ଆସୁଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ମଦଭାଟି ନିକଟରେ ଏହି ଗୃହ ନିର୍ମାଣ ଫଳରେ ମହିଳାଙ୍କ ସୁରକ୍ଷାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଦେଖନ୍ତୁ ଆଜ୍ଞା, ଆମ ତରଭା ଏଇଟା ଯେନ୍ତା ପାଖେ ବ୍ଲକ ଅଫିସ ଅଛେ, ତହସିଲ ଅଫିସ ଅଛେ, ଏନ୍ଏସି ଅଫିସ ଅଛେ, ଆଇସିଡିଏସ୍ ଅଫିସ ଅଛେ, ଯେନ୍ତାକି ସବୁ ଅଫିସ ଆମର ସେ ଗୋଟେ ଜାଗାରେ ଅଛେ। ଆମ ତରଭା ବ୍ଲକ ସାରା ଲୋକ ସକାଳ ପାଇଲେ ଆଜ୍ଞା ବହୁତ ଆକାରରେ ପୁରୁଷ ମହିଳା ସେ ଜାଗାରେ ସମାଗମ ହଉଛନ୍। ଆଉ ସେଇ ଅଫିସରୁ ମାତ୍ର 100-150 meters ଦୂରିଆରେ ଗୋଟେ ମଦଭାଟି ସେନ ଅଛେ। ଆଉ ଗୋଟେ କାଣା ଦେଖୁଛେ, ସେଟା ତ କଲେ ନ ସରକାର ସେଟା କରୁ, କିନ୍ତୁ ଆମର ଦାବି ଗୋଟେ ରହୁଛି ଯେ ସେନ ସେ ମଦଭାଟିଟା ସ୍ଥାନାନ୍ତର କରାଯିବ ଅଲଗା ଜାଗାକେ। କାରଣ ହେଲା ସେନ ଯେତେବେଳେ ଦେଖୁନ ଆପଣ ମଦୁଆମାନେ ସେନ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରାକରି ହେଇକିରି ସେନ ସଦାବେଳେ ତାମାନେ ଗ୍ୟାଦରିଂଟେ କରୁଛନ୍, ଯେନ୍ଟାକି ସେ ବାଟେ ଯିଏ ଜାନାଆନା କରୁଛନ୍ ପୁରୁଷ ମହିଳାମାନେ ତାଙ୍କର ପ୍ରତି ତାମାନେ ବିପଦ ଅଛି। ବସ୍ତିବାସୀଙ୍କ କହିବା ଅନୁସାରେ ଅତି ନିକଟରେ ମଦଭାଟି ରହିଥିବାରୁ ବିଭିନ୍ନ ସମୟରେ ରାସ୍ତାରେ ଯିବା ଆସିବା କରୁଥିବା, ମଦ୍ୟପାନ କରୁଥିବା ବ୍ୟକ୍ତି ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା, ଅଶ୍ଳୀଳ ଭାଷା ପ୍ରୟୋଗ ତଥା କମେଣ୍ଟ ମାରୁଥିବା ଦେଖିବାକୁ ମିଳିଛି। ଆମର ପଡ଼ାକେ ଲାଗି କରି ଗୋଟେ ମଦଭାଟି ଅଛି। ଆମେ ମହିଳାମାନେ ବହୁତ ଥର ମଦଭାଟିକେ ଉଠାବାର ଲାଗି ବହୁତ ଚେଷ୍ଟା କଲୁନ, କୌଣସି ପ୍ରଶାସନ ଶୁଣବାର ନାଇଁ କି କୌଣସି ଲୋକ ନାଇଁ ଚାହିଁବାର ସେଟା ଉଠୁ ବୋଲିକରି। ଆର୍ ଏଛନିକା ତ ଗୋଟେ ଆମର ପାଖେ ମିଶନ ଶକ୍ତି ଗୃହ ହେଇଛେ, ଯେନ୍ଟାକି ଆମେ ମହିଳାମାନଙ୍କୁ ବହୁତ ଅସୁରକ୍ଷିତ ହଉଛେ। ବାଟେ ଗଲାବେଳେ ମଦୁଆମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଯାଉଛନ୍, ଆମେ ରାସ୍ତାକେ ବାହାରି ନାଇଁ ପାର୍ବା। ସେଥିର୍ଲାଗି ଆମେ ଚାହୁଁଛୁ ମଦଭାଟିଟା ଉଠିଯାଉ, ନହେଲେ ଆମେ ଆଗାମୀ ଦିନରେ ମହିଳାମାନେ ରାସ୍ତାକେ ଓହ୍ଲେଇବୁ। ଏହିଭଳି ପରିସ୍ଥିତିରେ ମଦଭାଟିକୁ ସ୍ଥାନାନ୍ତର ନକରି କେଉଁ ଆଧାରରେ ମଦଭାଟି ପାର୍ଶ୍ୱରେ 3-3 ପ୍ରକଳ୍ପ ନିର୍ମାଣ କରାଯାଇଛି ତାହା ବୁଝା ପଡୁନାହିଁ। ତତ୍କାଳୀନ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ତଥା ଏହି ପ୍ରକଳ୍ପ ସହିତ ଜଡିତ ଥିବା ବ୍ୟକ୍ତିବିଶେଷଙ୍କ କଣ ଏଥିପ୍ରତି ଧ୍ୟାନ ଗଲା ନାହିଁ? ଭଲ କରି ଦେଖନ୍ତୁ, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର କାନ୍ଥ ତଳେ କିଭଳି ଭାବରେ ପଡି ରହିଛି ଶହ ଶହ ମଦ ପାଉଚ। ଖୋଲାଖୋଲି ଭାବରେ ଏଠାରେ ବସି ଲୋକେ ମଦ୍ୟପାନ କରୁଥିବା ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା। କେବଳ ବାହା ବାହା ନେବା ପାଇଁ ଏହିଭଳି ଭାବରେ ପ୍ରକଳ୍ପ ଉପରେ ପ୍ରକଳ୍ପ ତିଆରି ଚାଲିନି ତ? ଯେଉଁ ରାଜ୍ୟରେ ମହିଳାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଦେଉଥିବା, ଦିଣ୍ଡିମ ପିଟୁଥିବା ସରକାରଙ୍କ ଅଧୀନରେ ଥିବା କର୍ମଚାରୀଙ୍କ କଣ ଏହା ମହିଳାଙ୍କ ପ୍ରତି ସମ୍ମାନ? ଏହା ଆମେ କହୁନାହୁଁ, ଏକଥା କହିଛନ୍ତି ସାଧାରଣ ଜନତା। ବସ୍ତିବାସିନ୍ଦାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶୀଘ୍ର ମଦଭାଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ନେଇ ଦାବି ହୋଇଛି, ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଖୁନ୍, ତରଭା ବ୍ଲକ ପଡ଼ା ପାଖରେ ସେଟା ବସ୍ତିକେ ଲାଗିକରି ମଦଭାଟି ଅଛେ, ସେଲ୍ ସେଣ୍ଟର ଅଛେ, ଦେଶୀ ସେଲ୍ ସେଣ୍ଟର। ସେ ଭାଟିକେ ସ୍ଥାନାନ୍ତର କରବାର ଲାଗି ବହୁତ ଦିନରୁ ବହୁତ ପ୍ରବାର, ବହୁତ ଅନୁଷ୍ଠାନ, ବହୁତ ସଂଗଠନ ଲାଗିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସ୍ଥାନାନ୍ତରିତ ନାଇଁ ହେବା। ତାର ଆଗରେ ଦେଇକରି ଗୋଟେ ମୁଖ୍ୟ ରାସ୍ତା ହେଇଯାଇଛି, ସେ ରାସ୍ତାରେ 4 ପଞ୍ଚାୟତର ଲୋକମାନେ ଯାତାୟତ କରୁଛନ୍ ପ୍ରତିଦିନ। ଏ ମଦଭାଟି ଲାଗିକରି ତହସିଲ ଅଫିସ ଅଛେ, ସବ୍ ରେଜିଷ୍ଟ୍ରେସନ ଅଫିସ ଅଛେ, ବ୍ଲକ ଅଫିସ ଅଛେ, ଆଇସିଡିଏସ୍ ଅଫିସ ଅଛେ, ଏନ୍ଏସି ଅଫିସ ବି ରହିଛି, କିନ୍ତୁ କାହାର ସ୍ୱାର୍ଥର ସେ ଭାଟିଟା ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତର ନାଇଁ ହେବା, କିଛି ବୁଝି ନାଇଁ ହେବା। ଆର ବି ଏନ୍ଏସି କର୍ତ୍ତୃପକ୍ଷ ବର୍ତ୍ତମାନ ସେ ଗୋଟେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରଟେ କରିଛନ୍, ଗୋଟେ ଆମର ଆହାର ରୋଷେଇ ଘରଟେ ତିଆରି ଚାଲିଛେ, ଆହୁରି ମଧ୍ୟ ମିଶନ ଶକ୍ତି ସେଣ୍ଟର ଗୋଟେ ଅଛେ। ପ୍ରତିଦିନ ସେଠାରେ ମହିଳାମାନେ ଆସିବେ ଯିବେ, ସେ ରାସ୍ତାରେ ନିଶ୍ଚିତ ଭାବରେ ମଧ୍ୟମାନେ ତାଙ୍କର ଆଡ୍ଡା ଜମେଇକରି ବହୁତ ଅଶ୍ଳୀଳ ଭାଷାରେ ତାଙ୍କର କଥାବାର୍ତ୍ତା କରିବେ। ଏଇଟା ମାତୃଶକ୍ତିକୁ ଅସମ୍ମାନ ହେଉଛେ, ତେଣୁକରି ଏ ଭାଟିକୁ ଅତି ଶୀଘ୍ର ସ୍ଥାନାନ୍ତର କରାଯାଉ, ନହେଲେ ଆଗାମୀ ଦିନରେ ତରବାରେ ଗୋଟେ ଆନ୍ଦୋଳନ କରବା, ଆନ୍ଦୋଳନ ହେବା, ଏ ଭାଟିକୁ ସ୍ଥାନାନ୍ତର କରାଯାଉ।